ତା'ପାଇଁ ଫାଷ୍ଟ ମୁଁ ଇଏ ନେଇଛି ପେପର କାର୍ଡ଼ବୋର୍ଡ଼ ସ୍କେଲ୍ ପେନସିଲ୍ ସିଜର୍ ପୋଷ୍ଟର୍ କଲର୍ ନେଇଯାଇଛି। ଫାଷ୍ଟ ମୁଁ ପେପରକୁ କାଟିଦେବି, ତା'ପରେ ସ୍କେଲ୍ ସାହାଯ୍ୟରେ ତାକୁ ମାପ କରିନେବି। ମାପ କରିଦେଲି, ତା'ପରେ ମୁଁ ସିଜର୍ ସାହାଯ୍ୟରେ ତାକୁ ମାପ କରିଥିବା ଇଏକୁ କାଟିଦେବି। ଫାଇନାଲି ମୋର କାଟିବା ଡନ୍ ହେଇଗଲା। ଫାଇନାଲି ମୁଁ କାଟିଦେଲି, ତା'ର ସେପ୍ ଦେଇଦେଲି। କଟାକଟି ସାରିଲା, ଏବେ ମୁଁ ତାକୁ ହ୍ୱାଇଟ୍ କଲର୍ର କୋଟ୍ ଆପ୍ଲାଏ କରିଦେବି। ହ୍ୱାଇଟ୍ କଲର୍ କ୍ୟାମେଲ୍ର ହ୍ୱାଇଟ୍ କଲର୍ର କୋଟ୍ ଆପ୍ଲାଏ କରିଦେବି। ତା'ର ଗୋଡ଼ ହାତ ମୁହଁ ସବୁଆଡ଼େ ଆପ୍ଲାଏ କରିଦେବି। କଲର୍ ହେଇଗଲା ତିନିଟା ଯାକ, ତ ଫାଇନାଲି ତା'ର କଲର୍ ହେଇଗଲା। ତା'ପରେ ମୁଁ ତା ହାତ ଗୋଡ଼କୁ ବ୍ଲାକ୍ କଲର୍ରେ କଲର୍ କରିଦେବି, କାହିଁକିନା ବ୍ଲାକ୍ କଲର୍ଟା ହିଁ ଭଲ ଲାଗିବ ତ ୱାଲ୍ରେ ହ୍ୟାଙ୍ଗିଂ କରିବା ପାଇଁ। ତ ବ୍ଲାକ୍ କଲର୍ରେ କରିଦେଲି, ଗୋଡ଼ ହାତ ଗୁଡ଼ା ସବୁ ବ୍ଲାକ୍ କରିଦେଲି। ତା'ପରେ ମୁଁ ବଡ଼ିରେ କଲର୍ ଆଡ଼୍ କରିବି ଅଲଗା କଲର୍, ସେଥିପାଇଁ ଫାଷ୍ଟ ମୁଁ କଲର୍ ଗୋଳେଇ ନେଲି। ତ ଫାଷ୍ଟ ମୁଁ ୟେଲୋ କଲର୍ ଆଡ଼୍ କରିଦେଲି ତାଙ୍କ ଉପରଟା, ତା'ପରେ ମୁଁ ଗ୍ରୀନ୍ର ଇଏ ଦେବି, ଗ୍ରୀନ୍ କଲର୍ଟା ଦେଲି, ଲାଇଟ୍ ଗ୍ରୀନ୍ କଲର୍। ତା'ପରେ ମୁଁ ବ୍ଲୁ ସ୍କାଏ ବ୍ଲୁର ଲାଇଟ୍ ବ୍ଲୁଟା ଦେବି, ଲାଇଟ୍ ବ୍ଲୁ। ପରେ ମୁଁ ତା ଦେହରେ ପିଙ୍କ କଲର୍ ଆଡ଼୍ କରିବି, ଲାଇଟ୍ ପିଙ୍କ କଲର୍। ତ ମୁଁ ଲାଇଟ୍ ପିଙ୍କ କଲର୍ ଆଡ଼୍ କରିଦେଲି ତା ବଡ଼ିରେ ପୁରା। ତ ତା'ପରେ ମୁଁ ଅରେଞ୍ଜ କଲର୍ ଇଏ ଦେବି, ଅରେଞ୍ଜ ଲାଇଟ୍ ଅରେଞ୍ଜ କଲର୍ ଦେଇଦେଲି, ବସ୍ ହେଇଗଲା। ସେମ୍ର ଆଉ ଗୋଟେ ଡିଜାଇନ୍ କଲି, ବାସ୍ କଲର୍ ସେମ୍ ଥିଲା, ଡିଜାଇନ୍ ଟିକେ ଅଲଗା ଥିଲା ଥାର୍ଡ଼ଟା, ତ ସେଥିପାଇଁ ଡିଜାଇନ୍ ସେମ୍ ଅଛି, କଲର୍ ଟିକେ ଅଲଗା ଦେଇଦେଲି। ଯେମିତି ଯାହା ଅରେଞ୍ଜ କଲର୍, ଗ୍ରୀନ୍ କଲର୍, ୟେଲୋ, ସ୍କାଏ ସବୁ କଲର୍ ଦେଇଦେଲି। ମଝିଟା ବ୍ଲାକ୍ କଲର୍ କରିଦେବି, ତା'ର ଗୋଡ଼ ହାତ ଗୁଡ଼ା ବି ବ୍ଲାକ୍ ହେଇନି ତ ତାକୁ ବି ବ୍ଲାକ୍ କରିଦେବା, ଯେହେତୁ ସବୁ ବ୍ଲାକ୍ ଅଛି ତ ସେଇଟାକୁ ବି ବ୍ଲାକ୍ କରିଦେବା। ହଁ, ଗୋଡ଼ ହାତ ସବୁ ବ୍ଲାକ୍ ହବ କରିବାକୁ ପଡ଼ିବ। ହେଇଗଲା ମୋର ଗୋଡ଼ ହାତ ମୁହଁ ସବୁ ବ୍ଲାକ୍ ହେଇଗଲା। ଫାଇନାଲି ତିନିଟା ଯାକ କମ୍ପ୍ଲିଟ୍ ହେଇଗଲା, ଦୁଇଟା ସେମ୍ ଅଛି ବାକି ଗୋଟେ ଅଲଗା ଅଛି। ତା'ପରେ ମୁଁ ଭାବିଥିଲି ସ୍କେଚ୍ ପେନ୍ରେ ତାକୁ ଇଏ କରିବା ପାଇଁ, କିନ୍ତୁ ସ୍କେଚ୍ ପେନ୍ଟା ଠିକ୍ ହେଲାନି, କାହିଁକିନା ସ୍କେଚ୍ ପେନ୍ରେ କଲେ ସେଇଟା କଲର୍ଟା ତାକୁ ଶୋ କରୁନି, କାହିଁକି ସେଇଟା ଛପକି ଚିପକି ଯାଉଛି। ତ ସେଇଥିପାଇଁ ମୁଁ ସେଇ ଜାଗାରେ ବାସ୍ ବ୍ଲୁ କଲର୍ଟା ସ୍କେଚ୍ ପେନ୍ରେ କଲି, ଆଉ ସ୍କେଚ୍ ପେନ୍ରେ ତାକୁ ଗୋଟେ ଡ୍ରଇଂ କରିଦେଲି। ବଟ୍ ସ୍କେଚ୍ ପେନ୍ ହେଉନଥିଲା, ଯାହା ଯେତିକି ହେଉଥିଲା ମୁଁ କରିଛି, ରେଡ଼୍ ତ ଜମା ବି ହେଉନଥିଲା। ବାଧ୍ୟ ହୋଇକି ପୁଣି ରେଡ଼୍ରେ ତାକୁ ପୋଷ୍ଟର୍ କଲର୍ରେ ରେଡ଼୍ କରିବାକୁ ପଡ଼ିଲା, ହେଲାନି ଯେହେତୁ, ତ ପୋଷ୍ଟର୍ କଲର୍ରେ ରେଡ଼୍ କରିବାକୁ ପଡ଼ିଲା। ତ ଗୋଟେ କମ୍ପ୍ଲିଟ୍ ହେଇଗଲା, ଏଇଟା ଆଉ ସେକେଣ୍ଡଟା ତ ପୋଷ୍ଟର୍ କଲର୍ରେ କରିବାକୁ ପଡ଼ିଲା, ଇଏ ସ୍କେଚ୍ ପେନ୍ରେ ଜମା ବି ହେଲାନି। ତ ମୁଁ ସେଇଟାକୁ କରିଦେଲି ପୋଷ୍ଟର୍ କଲର୍ରେ, ତା'ପରେ ରେଡ଼୍ଟା ଟିକିଏ ଚିପକିଗଲା, ତ ପାଣି ଅଧିକା ଯାଇଥିଲା, ତ ହାତରେ ଇଏ କରିକି ରେଡ଼୍ରେ ତା'ର ଡିଜାଇନ୍ କରିଦେଲି, ଯାହା ବି ଡିଜାଇନ୍ କରିବାର ଥିଲା କରିଦେଲି, ଡିଜାଇନ୍ ହେଇଗଲା। ଆଉ ଗୋଟେ ଡିଜାଇନ୍ ମୁଁ କରିଦେଇଯିବି, ବ୍ଲାକ୍ଟା ବି ଆଉ ଗୋଟେର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ଡିଜାଇନ୍ କରିଦେଲେ ଟିକେ ହାଇଲାଇଟ୍ ଲାଗିବ ଅଲଗା ଡିଜାଇନ୍ କଲେ। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ତା'ର ଗୋଡ଼ରେ ସବୁ ଟ୍ରାଭେଲ୍ର ଇଏ କରା ହେଇଗଲା। ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ତିନିଟା ଯାକ। ଫାଇନାଲି ଦେଖିଦିଅନ୍ତୁ ଫାଇନାଲ ଲୁକ୍ଟା, ଗୋଟେ ୱାଲ୍ରେ ବି ହ୍ୟାଙ୍ଗିଂ କରିପାରେ, ୱାଲ୍ ଷ୍ଟିକ୍ କିଛି ବି ହ୍ୟାଙ୍ଗିଂ କରିପାରିବେ, ନହେଲେ ଷ୍ଟିକ୍ରେ ଲଗାଇ ପାରିବେ, କିଛି ବି, ପୁରା ଫାଇନାଲ ଲୁକ୍।